ହାଏ ଗାଏସ୍, ଆଜି ଗୋଟେ ସମସ୍ତଙ୍କୁ ମୁଁ ଏକ ମୋଟିଭେସନ୍ ଚ୍ୟାନେଲ୍ ଦ୍ୱାରା ଆପଣଙ୍କୁ ପୁରା ଏଜୁକେସନ୍ ଟିପ୍ସ ଆପଣଙ୍କୁ ମୁଁ ଦେବି, ଯାହାକି ଆପଣମାନେ ଜାଣିଥିବେ କି ଜାଣିନଥିବେ। ତ ମୁଁ ଗୋଟେ ଦିନ ମୋ ସାଙ୍ଗକୁ ପଚାରିଲି, ସାଙ୍ଗରେ ତ ଆମେ ଏତେ ପାଠ ସାଠ ପଢ଼ିଲୁ, ଚାକିରିଟିଏ କଲୁନୁ। ସାଙ୍ଗ କହିଲା, ଆରେ ବୁଧୁ, ସଫଳ ହେବା ପାଇଁ ଚାରିଟା ଜିନିଷ ଦରକାର। ତ ମୁଁ କହିଲି, କ'ଣ ସାଙ୍ଗ? ତାପରେ ସାଙ୍ଗଟା କହିଲା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ମୁଁ କହିଲି, କ'ଣ କ'ଣ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ? ତୁ କ'ଣ ପାଗଳ ହେଇଗଲୁଣି ନା କ'ଣ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ? ଆରେ ବୁଧୁ, ଚାରିଟା ଜିନିଷ ହେଲା, ଚାରିଟା ଜିନିଷ ନଥିଲେ କେହି ସଫଳ ହେଇପାରିବେନି। ମୁଁ କହିଲି, କ'ଣ? ତାପରେ ମୋ ସାଙ୍ଗ ହସି କହିଲା, ଆରେ ବୁଧୁ, ପୂର୍ବ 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 ମାନେ ତ ପୂର୍ବପୁରୁଷରେ କିଏ ଯଦି ଚାକିରି କରୁଛନ୍ତି, ଯେମିତି ଉତ୍ତମ ମହାନ୍ତିର ପୁଅ ବାବୁସାନ ଓ ମୀର ଦାସର ପୁଅ ଅମ୍ଳାନ, ଯେମିତି ସେମାନେ ପୂର୍ବପୁରୁଷରେ ଅଛନ୍ତି ବୋଲିକି ତାଙ୍କେ ତାଙ୍କ ଇଏ କରୁଛନ୍ତି। ଯେକୌଣସି କ୍ଷେତ୍ରରେ ବି ତୁମର ପୂର୍ବପୁରୁଷରେ ଯଦି କିଏ ସଫଳ ନାହାନ୍ତି, ତାହେଲେ ତୁମେ ପୂର୍ବ ଦିଗରେ ପହଞ୍ଚି ପାରିବନି। ସେଠୁ ଆଉ ସାଙ୍ଗେ ସାଙ୍ଗେ କହିଲା, ପଶ୍ଚିମ। ପଶ୍ଚିମଟା କ'ଣ? ତାପରେ ପଶ୍ଚିମ କହିଲା କି, ପଶ୍ଚିମ ମାନେ ତ ପଛରୁ ଯିଏ ଟେଲିବା ଦରକାର, ଯିଏ ମୋଟିଭେସନ୍, ଯେମିତି ତ ମା ବାପା ଯେମିତି ଟେଲୁଛନ୍ତି, ଯାହା ତୁ ପାଠ ସାଠ ପଢ଼େ, ପଇସା ଦେଇକି ତାକୁ ଇଏ କରୁଛନ୍ତି, ସେଇଭଳିଆ ତ ପଛରୁ ଯଦି ଟେଲିବା ଲୋକ ନଥିଲେ କେବେ ହେଲେ ତୁ ସଫଳତା ପାଇପାରିବୁନି ରେ ବାପ। ତାପରେ ହଁ ହଁ ତ ସତ କଥା, ଏଇଟା ମୁଁ ଜାଣି ଆଶ୍ଚର୍ଯ୍ୟ ହେଇଗଲି, କି କଥା। ତା ପୁଣି ପୂର୍ବ, ପଶ୍ଚିମ, ଉତ୍ତର। ଉତ୍ତର କ'ଣ? ଉତ୍ତର ବାବୁରେ, ତ ଜୀବନରେ ଯେକୌଣସି ପ୍ରଶ୍ନ, ଯେକୌଣସି ଅସୁବିଧା ସମ୍ମୁଖୀନ ହେଲେ ତୁ ଉତ୍ତର ଦେବାକୁ ପଡ଼ିବ। ଯଦି ଉତ୍ତର ଯଦି ଦେବୁ ନାହିଁ, ତୋତେ ଚାକିରି ମିଳିବନି କି ଯେକୌଣସି ଜାଗାରୁ ତୁ ଉଦ୍ଧାର ପାଇପାରିବୁନି। ତୁ ସବୁ କ୍ଷେତ୍ରରେ ଉତ୍ତର ଦେବାକୁ ପଡ଼ିବ। ଗଲା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଦକ୍ଷିଣଟା କ'ଣ ସାଙ୍ଗ? ଦକ୍ଷିଣ କହିଲା, ର ର, କାହିଁ ବ୍ୟସ୍ତ ହେଉଛୁ, ମୁଁ ସବୁ କହିବି। ଦକ୍ଷିଣ କହିଲା କି, ଦକ୍ଷିଣ ଏ କଳିଯୁଗରେ ଯଦି ଦକ୍ଷିଣା ଯଦି ନଦେଲେ କେହି ତୋତେ ଚାକିରିଟେ ଦେବେନି କି କୌଣସି ତୋତେ ଜାଗାରେ ସହାୟତା କରିବେନି। ଦକ୍ଷିଣା ସବୁ କ୍ଷେତ୍ରରେ ଦରକାର। ସବୁ ବୁଝିଗଲୁ। ତାପରେ ସାଙ୍ଗ କହିଲେ, ଯାହା ସାଙ୍ଗ, ଆଜି ମୋତେ ବହୁତ ବଡ଼ ଏକ୍ସପେରିମେଣ୍ଟ ଦେଲୁ, ତୋ ପାଇଁ ବୋଲିକି ମୁଁ ବହୁତ ବୁଝିଗଲି, ଯାଅ, ଧନ୍ୟବାଦ। ସୋ ଏଇଟା ଥିଲା ଦର୍ଶକ। ତ ଭିଡ଼ିଓ ଭଲ ଥିଲେ କମେଣ୍ଟ କର, ସେୟାର କର, ଲାଇକ୍ କର ପ୍ଲିଜ୍। ରହିଲି ଭାଇ, ନେକ୍ସଟ ଭିଡ଼ିଓରେ ଦେଖା ହେବା।